ଭକ୍ତି ଶ୍ରଦ୍ଧା ଆଉ ମହାଦେବଙ୍କ ପ୍ରତି ସମର୍ପଣ। ସେଇ ସମର୍ପଣ ସ୍ୱରୂପ 13 ବର୍ଷ ବୟସରେ ବାବା ଜୀବକାଟି ଶିବଲିଙ୍ଗ ଉପରେ ରଖି ଆରମ୍ଭ କରିଛନ୍ତି ତପସ୍ୟା। ଆସ୍ଥାନ ଉପରେ ନିଶ୍ଚଳ ହୋଇ ବସିଥିବା ତପସ୍ୟ ଜଣକ ସେଇ ଗୋଟିଏ ସ୍ଥାନରେ 25 ବର୍ଷ ଧରି ସେମିତି ବସି ରହିଛନ୍ତି। ତପସ୍ୟାରେ ନିମଗ୍ନ ବାବା ସତ୍ୟନାରାୟଣ। ବାବାଙ୍କୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଯାଉଥିବ ଯେ ସେ ଶୀତ ବର୍ଷା ଖରାରେ ଏପରି ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ବସିଛନ୍ତି କିପରି। କେବଳ ପରମେଶ୍ୱରଙ୍କୁ ଧ୍ୟାନ ଆଉ ପ୍ରେମ ତାଙ୍କୁ ସବୁ ମୋହ ମାୟାରୁ ମୁକ୍ତି ଦେଇ ଏକ ଅଲୌକିକ ଶକ୍ତିର ଅଧିକାରୀ ହୋଇଛନ୍ତି ବାବା ସତ୍ୟନାରାୟଣ। ଏଠାରେ ପହଞ୍ଚୁଥିବା ଭକ୍ତମାନେ ତାଙ୍କୁ ଭଗବାନ ବୋଲି ଭାବିଥାନ୍ତି। ଛତିଶଗଡ଼ର ରାୟଗଡ଼ ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା କୋସବନାରା ଗାଁର ବାବାଙ୍କ ଧାମ ଲୋକଙ୍କ ପାଇଁ ବିଶ୍ୱାସର କେନ୍ଦ୍ର ପାଲଟିଛି। ବର୍ତ୍ତମାନ ତାଙ୍କର ଖ୍ୟାତି କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବାବା କାହା ସହିତ କିଛି କଥା ହୁଅନ୍ତି ନାହିଁ କିମ୍ବା ସେ ନିଜ ସ୍ଥାନରୁ ଉଠନ୍ତି ନାହିଁ। ଏହା ଏକ ଚମତ୍କାର ଯେ ଦୂରଦୂରାନ୍ତରୁ ଲୋକମାନେ ବାବାଙ୍କୁ ଦେଖିବା ପାଇଁ ଆସନ୍ତି। ବାବା ଛୋଟବେଳୁ ଶିବଭକ୍ତରେ ଥିଲେ ଲୀନ। ସତ୍ୟନାରାୟଣ ବାବା ଦେଉରୀ ଦୁମରପାଲି ଗାଁର ମୂଳ ବାସିନ୍ଦା। 16 ଫେବୃଆରୀ 1998 ଆଉ ବାବା 24 ଘଣ୍ଟା ଏନ୍ତା ବସିଥିସନ୍। ତିନି ଖାଲି ଶୀତ ବର୍ଷା ଖରା ସବୁବେଳେ ବାବା ଏନ୍ତା ବସିଥିସନ୍। ଆଉ ବାବା ଏନ୍ତା ଖୁଲା ବଦନ ବସିଥିସନ୍। ଆଉ ବାବାଟା ଆହାରଟା ଗୁରସ୍ ପାନ୍ କେବେ କାଲ୍ ନେସନ୍ ହେନ୍ତେନା ନିଅନ୍ କେବେ କାଲ୍ ଯଦି ଇଚ୍ଛା ଲଗ୍ଲେ। ଦେଖ ବାବା ତ ମତେ ପଢ଼ାଇ ପଢ଼ି କରିଥିଲେ ଆଉ ଦିନେ ତାଙ୍କ ମହାପୁରୁ କା ଇଚ୍ଛା କା ଜାଣିବା ହେଟାକେ ଆମେ ବାବା ଦିନେ କହିଲେ ଘରେ କି ମୁଇଁ ଯାଇଛେ ପଢ଼ବାରଟା ପାଠ ପଢ଼ବାରଟା କହିଲେ। ଆଉ ବାବା ତାଙ୍କର ସିଲେଟ ବସ୍ତା ନେଇକରି ବାବା ପୂରୁବ ଦିଗ ଆସିଗଲେ। ଆଉ ପୂରୁବ ଦିଗ ଆସିଗଲେ ବାବାର ଗାଁ ଇନ ଅଛେ 16-17 କିଲୋମିଟର ଅଛେ। ଆଉ ବାବାର ଗାଁ ଅଛେ ଦେଉରୀ ମୁରପାଲି କହିସନ୍ ଏଇଟା ରାୟଗଡ଼ା। ଆଉ ବାବା ଇନ ଆସିକରି ପଢ଼ବାର ଯାଉଛନ୍ କହିକରି ଘରେ ଇନକେ ଆସିଗଲେ ପୂର୍ବ ଦିଗର। ଆଉ ବାବା ଇନ ଆସିକରି ବସିଗଲେ। ଯୋ ଆଦମି ସୋଚତା ହେମାନ ବୋ ମାନେ ତେ ପୁରୀ ହୋ ଯାତି ହେଁ ତ ସ୍ୱାଭାବିକ ହୁଁକେ ପ୍ରତି ଅର ଲଗାଓ ବଢ଼ତେ ଯାତା ହେ। 12 ଜୁଲାଇ 1984 ଜନ୍ମଗ୍ରହଣ କରିଥିଲେ ବାବା। ତାଙ୍କ ପିତାଙ୍କ ନାମ ଦୟାନିଧି ଏବଂ ମାତାଙ୍କ ନାମ ହଂସମତୀ। ପିତାମାତା ଏହି ଶିଶୁର ନାମ ହରଧର ରଖିଥିଲେ। ତାଙ୍କ ମା କୁହନ୍ତି ସତ୍ୟନାରାୟଣ ପିଲାଦିନରୁ ଭଗବାନ ଶିବଙ୍କର ଜଣେ ପ୍ରକୃତ ଭକ୍ତ। ପିଲା ଥିଲାବେଳେ ଗାଁରେ ଥିବା ଶିବ ମନ୍ଦିରରେ 7 ଦିନ ପର୍ଯ୍ୟନ୍ତ ତପସ୍ୟାରେ ବସି ରହିଥିଲେ। 16 ଫେବୃଆରୀ 1998 ହରଧର ସ୍କୁଲ ଛାଡ଼ି ପ୍ରାୟ 18 କିଲୋମିଟର ଦୂରରେ ଥିବା କୋସବନରା ଗାଁରେ ଧ୍ୟାନ ମୁଦ୍ରାରେ ବସିଥିଲେ। ସେଇଦିନଠୁ ବାବା ଏକ ପଥରକୁ ଶିବଲିଙ୍ଗ ଭାବରେ ପୂଜା କରି ଜିଭ କାଟି ଶିବଙ୍କୁ ସମର୍ପଣ କରିଥିଲେ। यहाँ के प्रति बहुत श्रद्धा है। अभी अब सबको और ज़्यादा ही पता चल रहा है तो सब आ रहे हैं। पूरा यहाँ मतलब भक्ति भाव से इतने लीन हैं और इतना बढ़िया मतलब यहाँ का वातावरण एकदम शांतिमय है। आने से मतलब मन भी शांत होता है। जो भी सबकी मुरादें हैं सब पूरी होती है। निज के भल लगला गोटे आत्मार गोटे विश्वास आसला भगवान उपरे जेन आवागे जेन लोग माने जेन दर्शन करसन मन भीतर गोटे भावना अच्छे विश्वास आसुचे ବାବା ଏକା ଟାଣି ଆଣିଛ। ପୁଅର ଭଗବାନଙ୍କ ପ୍ରତି ଭକ୍ତି ଦେଖି ତାଙ୍କ ମା ଏଠାକୁ ଆସି ତାଙ୍କୁ ପୂଜା କରନ୍ତି ଏବଂ ଶୀଘ୍ର ତପସ୍ୟା ସମାପ୍ତ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତାଙ୍କ ମା ପୁଅର ଅନୁମତିରେ ଜାରିଥିବା ଧ୍ୱନି ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଅଖଣ୍ଡ ଧ୍ୱନି ଭାବେ ଜଳି ଚାଲିଛି। ଏହିଠାରୁ ତାଙ୍କର ବାବା ସତ୍ୟନାରାୟଣ ହେବାର କାହାଣୀ ଆରମ୍ଭ ହେଲା। ପୂର୍ବରୁ ବାବା ଭୂମିରେ ବସି ଧ୍ୟାନ କରୁଥିଲେ କିନ୍ତୁ ଭକ୍ତଙ୍କ ଦ୍ୱାରା ଏକ ପିଣ୍ଡା ତିଆରି କରାଯାଇଥିଲା ଏବଂ ଭକ୍ତଙ୍କ ଅନୁରୋଧ କ୍ରମେ ବାବା ବର୍ତ୍ତମାନ ସେହି ପିଣ୍ଡାରେ ବସିଥିବା ଦେଖିବାକୁ ମିଳେ। ବର୍ତ୍ତମାନ ବାବାଙ୍କ ଖ୍ୟାତି ସବୁଆଡ଼େ ବ୍ୟାପିଛି। କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ କିନ୍ତୁ ଆବଶ୍ୟକ ଅନୁଯାୟୀ ସେ କେବଳ ଅଙ୍ଗଭଙ୍ଗୀ ମାଧ୍ୟମରେ ବ୍ୟାଖ୍ୟା କରନ୍ତି। ସବୁ ମାଆଙ୍କ ପରି ସତ୍ୟନାରାୟଣଙ୍କ ମା ମଧ୍ୟ ଚାହୁଁଥିଲେ ଯେ ତାଙ୍କ ପୁଅ ସଂସାର କରି ପରିବାର ବୋଝ ଉଠାନ୍ତୁ। କିନ୍ତୁ ପୁଅ ଯେ ତପସ୍ୟାକୁ ଜୀବନର ଆଧାର ଭାବି ନେଲେ ଆଉ ସମର୍ପିତ ହୋଇଗଲେ ଶିବଙ୍କ ନିକଟରେ। ଛତିଶଗଡ଼ ରାୟଗଡ଼ରୁ ରବିନାରାୟଣ ସାହୁଙ୍କ ରିପୋର୍ଟ
ଅର୍ଗସ୍ ନ୍ୟୁଜ୍। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।